ନମସ୍କାର ଓଡ଼ିଶା। ଏବେ ଆସିଲା ଗୋଟେ ବହୁତ ବଡ଼ ଦୁଃଖଦ ଖବର, ଯାହାକି ଓଡ଼ିଶା ପାଇଁ ବହୁତ ଦୁଃଖଦ ସମୟ ଆଣିଛି। ଆପଣମାନେ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନାଲି ବଟନକୁ ଦବାଇ ଦିଅନ୍ତୁ। Audio Jungle. Audio Jungle. ଆଜିର ମୁଖ୍ୟ ଖବର, କୋଭିଡ୍ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟି 10 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ରାଜ୍ୟ ସରକାର ଏହାକୁ ଆଖ୍ୟା କରି 50 ଲକ୍ଷ, କେନ୍ଦ୍ରର 2 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ବିଜୟୱାଡ଼ା, 9/8, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଏକ କୋଭିଡ୍ କେୟାର ସେଣ୍ଟରରେ ରବିବାର ସକାଳେ ଅଗ୍ନିକାଣ୍ଡ 10 ଜଣଙ୍କର ମୃତ୍ୟୁ ହେବା ସହିତ 10 ଜଣ ଆହତ ହୋଇଛନ୍ତି। ବିଜୟୱାଡ଼ା ସହରର ହୋଟେଲର ସ୍ୱର୍ଣ୍ଣ ପ୍ୟାଲେସକୁ କୋଭିଡ୍ କେୟାର ସେଣ୍ଟର ଭାବେ ପରିଣତ କରାଯାଇ କରୋନା ସଂକ୍ରମିତକୁ ଚିକିତ୍ସା କରାଯାଉଥିଲା। ଏକ ଘରୋଇ ହସ୍ପିଟାଲ ହୋଟେଲଟିକୁ ଭଡ଼ା ସୂତ୍ରରେ ନେଇ କୋଭିଡ୍ କେୟାର ସେଣ୍ଟର ଚଳାଉଥିଲେ। ଏହି କେନ୍ଦ୍ରରେ ପ୍ରାୟ 40 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଅନ୍ୟ 10 ଜଣ ହସ୍ପିଟାଲର କର୍ମଚାରୀ। ନିଆଁ ଲାଗିବା ଦେଖି 7 ଜଣ ରୋଗୀ ହୋଟେଲ ତଳକୁ ଡେଇଁ ପଡ଼ିଥିଲେ। ଅନ୍ୟମାନଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା କୁହାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଉଦ୍ଧାର କରାଯାଇଥିବା ଅନ୍ୟ ରୋଗୀମାନଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ସର୍କିଟକୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଇଛି। ତେବେ କୋଭିଡ୍ ସେଣ୍ଟର ହୋଇଥିବା ହୋଟେଲ ମଧ୍ୟ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଜୟରାମ ନାୟକ କହିଛନ୍ତି। ନିଆଁ ଲାଗିବା ସମୟରେ ସତର୍କ ଘଣ୍ଟି ବାଜିନଥିଲା। ପଛ କବାଟ ଖୋଲିବା ବିଳମ୍ବିତ ହୋଇଯାଇଥିଲା। ତଦନ୍ତ ପରେ ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହୋଟେଲ କର୍ମଚାରୀମାନେ ଭୋର 5ଟାରେ ପ୍ରଥମ ମହଲାରେ ନିଆଁ ଦେଖିଥିଲେ। ପରେ ଏହା ପଞ୍ଚମ ମହଲାକୁ ବ୍ୟାପି ଯାଇଥିଲା। ହୋଟେଲର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ମହଲାରେ ରୋଗୀମାନେ ରହୁଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ନମସ୍କାର।